নমস্কার দর্শক বন্ধু, চলন্তু জানিবা, ବାହାଘର ଦିନ ବର୍ଷା ହେଲେ ଶୁଭ ନା ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବାହାଘର ଗୋଟିଏ ଉତ୍ସବ ଭଳି ହିଁ ହୋଇଥାଏ। ତେବେ ବିବାହ ପୂର୍ବରୁ ଆମେମାନେ ବହୁତ କିଛି ଆୟୋଜନ କରିଥାନ୍ତି, ତଥା ମାସ ମାସ ପୂର୍ବରୁ ଏହିସବୁ ଆୟୋଜନ ହୋଇଥାଏ। ବାହାଘରରେ ଘର ଲୋକମାନେ, ବନ୍ଧୁବାନ୍ଧବ ଏବଂ ବହୁ ସମ୍ପର୍କୀୟମାନଙ୍କୁ ବୁଲାଇଥାନ୍ତି, କିନ୍ତୁ ବହୁତ ଥର ଦେଖିବା ପାଇଁ ମିଳେ କି ସବୁ ପ୍ରସ୍ତୁତି ବର୍ବାଦ ହୋଇଯାଏ। କାରଣ କେବେ ଯଦି କାହାର ବିବାହ ଘର ଦିନ ବର୍ଷା ହୋଇଥାଏ, ଏହି କଥା ବହୁତ କମ୍ ଲୋକମାନଙ୍କୁ ଜଣାଥିବ କି ବିବାହର ଦିନ ବର୍ଷା ହେଲେ କ'ଣ ହୋଇଥାଏ, ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହିସବୁ ବିଷୟରେ। ତେବେ ଦର୍ଶକ ବନ୍ଧୁ, କାହା ବାହାଘରରେ ବର୍ଷା ହେଲେ ବନ୍ଧୁବାନ୍ଧବ ଏବଂ ବରଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇଥାଏ, ଏବଂ ବହୁତ ଲୋକମାନେ ବାହାଘରରେ ବର୍ଷା ହେବାକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି। ବହୁତ ସମୟରେ ଲୋକମାନେ ଏହି କଥାକୁ ମାନନ୍ତି କି ବାହାଘରର ବର୍ଷା ହେବାର ମାନେ ହେଲା ଅଶୁଭ ହୋଇଥାଏ। ହେଲେ ଆସନ୍ତୁ ସେଇ ବିଷୟରେ ଜାଣିବା। ଏହା କିଛି ସମୟ ପାଇଁ ସିନା ଅସୁବିଧା କରିଥାଏ, ହେଲେ ଏହି ବର୍ଷା ହେବା ଦ୍ୱାରା ବିବାହ କରୁଥିବା ପତିପତ୍ନୀଙ୍କର ଜୀବନ ମଙ୍ଗଳମୟ ହୋଇଥାଏ। ଏହାକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏହାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି କୁହାଯାଏ, ଏବଂ ସେହି ବିବାହର ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ ହେବ, ଏବଂ ଏହି ବର୍ଷା ନିର୍ଣ୍ଣୟ କରିଥାଏ କି ବଧୂର ଜୀବନ ବହୁତ ପରିମାଣରେ ସୁଖ ହେବା ପାଇଁ ଯାଉଛି। ବର୍ଷା ହେଲେ ଇନ୍ଦ୍ରଙ୍କର ଆଶିଷ ଏବଂ ସେମାନଙ୍କର ଜୀବନ ସମୃଦ୍ଧ ହୋଇଥାଏ। ତେବେ ଏଥିରୁ ଆପଣମାନେ ବହୁତ ଭଲ ଭାବେ ବୁଝିପାରିଥିବେ କି ବିବାହରେ ବର୍ଷାର ସଙ୍କେତମାନେ କ'ଣ ହୋଇଥାଏ। ତେବେ ଏଥିରେ କେବେ ବି ଚିନ୍ତା କରିବା କଥା ନୁହେଁ, ଏହା ସବୁ ଶୁଭ ହିଁ ହୋଇଥାଏ।